ତୁ ଓଡ଼ିଆରେ ବ୍ଲଗ୍ କର, ଓଡ଼ିଆରେ ବ୍ଲଗ୍ କରିଲେ ଭଲ। ହ୍ୟାଲୋ ଭାଇ ଭଉଣୀମାନେ, ଆଶା କରୁଛି ସମସ୍ତେ ଭଲ। ତ ମୁଁ ତ ପୁରା ଭଲରେ ଅଛି। ସ୍ୱାଗତ କରୁଛି ତୁମକୁ ଆଉ ଗୋଟେ ନୂଆ ଭିଡ଼ିଓରେ। କହିବାକୁ ଗଲେ ମୋ ନାଁଟା ପୀତାମ୍ବର ଘର ବୀରଚନ୍ଦ୍ରପୁର ଥାନା ଖୁଣ୍ଟା। ଆଉ ପାଠପଢ଼ା ଜାଣିବାକୁ ଗଲେ ମୟୂରଭଞ୍ଜ ହାୟର ସେକେଣ୍ଡାରୀ କଲେଜ ତପତପୁର ପ୍ଲସ୍ ଟୁ କରୁଛି। ଭାଇ ଭଉଣୀମାନେ, ଭିଡ଼ିଓ ନେଇକି ମୁଁ ବହୁତ ଟେନସନ୍ରେ ଅଛି, କାହିଁକି ନା ତୁମେ ଟିକେ ମୋତେ ସାପୋର୍ଟ କର। ଆଉ ମୁଁ ମୁଣ୍ଡରେ ଗୋଟିଏ କଥା ହିଁ ଚାଲିଛି, ଆଉ ଓଡ଼ିଆରେ ବ୍ଲଗ୍ କରିବି ନା ମଶାର, ଓଡ଼ିଆରେ ବ୍ଲଗ୍ କରିବି ନା ମଶାର, ଓଡ଼ିଆରେ ବ୍ଲଗ୍ କରିବି ନା ମଶାର। ଗୋଟେ ଭାଇ କଲ୍ କରିଥିଲେ, ଭାଇ ଓଡ଼ିଆରେ ବ୍ଲଗ୍ କର। ଆଉ ଦୟାକରି ତୁମ ସମସ୍ତଙ୍କୁ କହୁଛି, ଭିଡ଼ିଓରେ ଗୋଟିଏ କମେଣ୍ଟ ଦିଅ, ଓଡ଼ିଆରେ କମେଣ୍ଟ କଲେ ଓଡ଼ିଆରେ କରିବି, ଆଉ ଆମ ସାର ଯଦି କମେଣ୍ଟ କରିବ ଆମ ଭାଷାରେ ହିଁ କହିବି। ତୁମେ ଯେଉଁ ଭାଷାରେ କହିବ ମୁଁ ସେଇ ଭାଷାରେ ଭିଡ଼ିଓ ଆଣିବାକୁ ବାଧ୍ୟ। ଆଉ ବେଶୀ କିଛି କହିବିନି, ଆଉ କମେଣ୍ଟ ପାଇଁ ମୁଁ ସେତେବେଳୁ ଅପେକ୍ଷା କରିଥିଲି। ମୁଁ କହୁଛି ପଚାରି ଦେଇକି ଭିଡ଼ିଓ ପକେଇବା। ଗୋଟେ ଆମ ସାର କହିଥିଲି, ଭାଇ ଗୋଟେ ଫୋନ୍ କରି କହିଲା, ଯାଅ ଭାଇ ତୁ ଓଡ଼ିଆରେ ବ୍ଲଗ୍ କର, ଓଡ଼ିଆରେ ବ୍ଲଗ୍ କରିଲେ ଭଲ। ଆଉ ଆମ ସାର ଅଧିକା ଲୋକ ବୁଝିପାରୁନାହାନ୍ତି, ଆଉ ବୁଝୁଛନ୍ତି, ଆମ ଫ୍ୟାମିଲି ବି ବୁଝୁଛନ୍ତି, ଆଉ ବେଶୀ ମାନେ କିସ କହିବି, ବେଶୀ ବାହାର ଲୋକ ବି କହୁଛନ୍ତି, ଆଉ ତୁମ କଥାରେ ବୁଝି ହେଉନି, ଆଉ ତୁ ଓଡ଼ିଆରେ ବ୍ଲଗ୍ କର, ଓଡ଼ିଆରେ ବ୍ଲଗ୍ କଲେ ଭଲ। ଆଉ କାହିଁକି ନା ସମସ୍ତଙ୍କୁ ବୁଝିବା ପାଇଁ ଗୋଟିଏ ଭାଷା ହିଁ ହେଉନି, ଓଡ଼ିଆରେ ବି କହିଦେବ ଆଉ ଆମ ଭାଷାରେ ବି କହିଦେବ। ଆଉ ତୁମେ ଯଦି କମେଣ୍ଟ ଦେବ ଓଡ଼ିଆରେ କରିବା ପାଇଁ ଓଡ଼ିଆରେ ବ୍ଲଗ୍ କରିବି, ଆଉ ତୁମେ କହିବ ଯଦି ଆମ ଭାଷାରେ ଭିଡ଼ିଓ କର, ତାହେଲେ ଆମ ଭାଷାରେ ହିଁ ଭିଡ଼ିଓ ପକେଇବି। ଆଉ ବେଶୀ କିଛି କହିବେନି, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରିଦେବେ, ଜମା କରିବେନି। ମୋ ଚ୍ୟାନେଲ୍ଟା ମିଷ୍ଟର ପୀତାମ୍ବର 2.0। ବାଏ ବାଏ।